ରାଜ୍ୟରେ ବି ଚାଲି ପାରିଲାନି ଗୃହ କାର୍ଯ୍ୟ। ମଦମୃତ୍ୟୁ ପ୍ରସଙ୍ଗରେ ଗୃହରେ ପ୍ରବଳ ହଙ୍ଗାମା, ଗୃହ ମଝିକୁ ଆସି ହୋହାଲ୍ଲା କରିଥିଲେ ବିରୋଧୀ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳନୀ ହୋଇଥିଲା ଅଭିଯୋଗ, ଆଜି ସକାଳୁ ଚଢ଼ାଉ ହୋଇଥିବା ସୂଚନା। ବ୍ରହ୍ମପୁର ସମରଛଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାତ୍ରୀବାହୀ ବସ୍ ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା, ଆହତ ହୋଇଛନ୍ତି 20ରୁ ଅଧିକ। ରାଜ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, 24ରୁ ବଢ଼ିପାରେ ବର୍ଷାର ପରିମାଣ। 5 ଜିଲ୍ଲାରେ ଅତିପ୍ରବଳ ବର୍ଷା ଆଶଙ୍କା, 3 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଆଶଙ୍କା।